ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ସେମିତି ଭଲରେ ଥାନ୍ତୁ। ତ ମୁଁ ଆଜି ଷ୍ଟାର୍ଟ କରୁଛି ପେଟ୍ରୋଲ ଟାଙ୍କିରୁ, କାହିଁକି ନା ମୋର ସକାଳୁ ସକାଳୁ ଦେଖିଲି ଗାଡ଼ିରେ ପେଟ୍ରୋଲ ସରିଯାଇଥିଲା। ତ ମୁଁ ସେଇ ଯୋଗୁଁ ଗାଡ଼ିରେ ପେଟ୍ରୋଲ ଲଗାଇବା ପାଇଁ ଆସିଥିଲି ହାରି। ଦେଖିଲା ବେଳକୁ କେତେ ଭିଡ଼, ବାପରେ ବାପ, ଏତେ ଭିଡ଼ ଭାଇ, ଦେଖିକି ମୋ ମୁଣ୍ଡ ପୁରା ଚକ୍କର ଖାଇଯାଇଥିଲା। ତ ମୁଁ ସେଇ ଯୋଗୁଁ ଲାଇନରେ ଲଗେଇଥିଲି। ତ ବହୁତ କଷ୍ଟରେ ଖରାର ଆସି ଆସୁ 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 ପୁରା ପେଟ୍ରୋଲ ଟାଙ୍କି ପାଖାପାଖି ପହଞ୍ଚି ଯାଇଛି। ତ ଦେଖନ୍ତୁ କେମିତି ଭିଡ଼ ହେଇଛି। ତ ଆଗ ପଛ ଯୁଆଡ଼େ ଦେଖିବ ଖାଲି ଭିଡ଼ ହିଁ ଭିଡ଼। ଭାଇ, କେତେ ଗରମ ଲାଗୁଛି ଭାଇ, ପୁରା ଦେହରୁ ଝାଳ ପୁରା ବୋହି ବୋହି ଗଲାଣି। ତ ମୁଁ ସେଇ ଅନୁସାରେ ଭାଇ, ଲାଇନରେ ନ ଯଦି ନ ଠିଆ ହେବି ତ ମୁଁ ବହୁତ ହଇରାଣ ହେବି। ତ ମୁଁ ସେଇ ଯୋଗୁଁ ଲାଇନରେ ଟିକେ ଏପଟ ସେପଟ ଦେଖିଦିଏ। ତ କେଉଁଟା ଫାଙ୍କା ଅଛି, ସେଇଠି ମୁଁ ସେଉଁ କିଣି ଗାଡ଼ି ପୁରେଇ ଦେବି। ତ ଆପଣମାନେ ଦେଖିପାରୁଥିବେ ତ କେମିତି ପ୍ରକାର ଗହଳି ହେଇଛି। ତ ମୁଁ 2-3 ଦିନ ହେଲା ଦେଖିଲି ମୋ ଗାଡ଼ିରେ ତେଲ ନଥିଲା, ତ ମୁଁ ସେଇ ଯୋଗୁଁ ପେଟ୍ରୋଲ ଟାଙ୍କି ଯାଇଥିଲି ହାରି। ତ ଦେଖନ୍ତୁ ଭାଇ, କି ପ୍ରକାର ଗହଳି ଭାଇ। ଭାଇ, ମୋ ମୁହଁ ପୁରା ନାଲି ପଡ଼ିଗଲାଣି। ଦେଖିପାରୁଥିବେ ଭାଇ, ମୋ ମୁହଁ ପୁରା ଟୋଟାଲ୍ ନାଲି ପଡ଼ିଯାଇଛି। ତ ମୁଁ ମିନିମମ୍ ଅଧଘଣ୍ଟା ଧରି ମୁଁ ଗାଡ଼ି ଠିଆ କରିଛି, ତଥାପି ମୋର ଗାଡ଼ିର ଭିଡ଼ ହିଁ ସରୁନି। ପଛରେ ଲାଗି ଚାଲିଛନ୍, ଲାଗି ଚାଲିଛନ୍। ତ ଏପଟେ ଦେଖନ୍ତୁ ପୋଲିସরা କେମିତି ବସିଛନ୍ତି। ତ ଏପଟେ କିଛିଟା ସେଫ୍ଟି ଦେବା ଅପେକ୍ଷା ସେ ଏଠି ଯାଇକି ବସିଛନ୍ତି। ତ ମୁଁ ଏତିକି କହିବାକୁ ଚାହୁଁଛି ଯେ ଭାଇ, ପୁରା ଦୁଇଟା ଲାଇନ୍ କରି ଛାଡ଼ନ୍ତୁ, ତିନିଟା ଲାଇନ୍ ଟୋଟାଲ୍ କରନ୍ତୁନି। ତ ଦୁଇଟା ଲାଇନ୍ କରିକି ଛାଡ଼ିଲେ ଜଲ୍ଦି ଜଲ୍ଦି ଭିଡ଼ କମିବ। ତ ଦେଖିପାରୁଥିବେ କେଉଁ ପ୍ରକାର ଭିଡ଼ ହେଇଛି। ତ ମୁଁ ଏତକ ଦେଖିକି ମୋ ମୁଣ୍ଡ ଚକ୍କର ଖାଇଯାଉଛି। ଏକରେ ମୁଁ ସକାଳେ କିଛି ଖାଇକି ଆସିନଥିଲି। ତ ମୁଁ ଭାବିଲି ଆଗ ଗାଡ଼ିରେ ତେଲ ପକାଇଦେବି, ତାପରେ ଯାଇ ଖାଇବାକୁ ଯିବି। ଦେଖିଲା ବେଳକୁ ଭାଇ, ପୁରା ଦେଢ଼ ଘଣ୍ଟା ନେଇଗଲା ଗାଡ଼ିରେ ତେଲ ପକାଇବା ପାଇଁ। ତ ସେଇ ଯୋଗୁଁ ମୁଁ କିଛି ଖର୍ଚ୍ଚ ଖର୍ଚ୍ଚ କିଛି ମୁଣ୍ଡ କାମ କଲାନି। ତ ମୁଁ ଆଗ କହିଲି ଆଗ ଆଗ ଯାଇକି ମୋ ଗାଡ଼ିରେ ତେଲ ପକାଇ ଦିଏ। ତ ମୁଁ ଆଜି ପୁରା ଲାଇନରେ ଲାଗିଯାଇଛି ଆଜି। ଦେଖନ୍ତୁ କେଉଁ ପ୍ରକାର ଲୋକ ଅଛନ୍ତି, ଦେଖିପାରୁଥିବେ। ତ ଏମିତି ଏମିତି ହିଁ ପୁରା ଗହଳି ହେଇଥିଲା। ଲୋକେସନ୍ ହେଉଛି ଆମର କଟକ ଲିଙ୍କ ରୋଡ଼। ତ ଦେଖିପାରୁଥିବେ, ମୁଁ ଅବିକା ପୁରା କଷ୍ଟ କରିକି ଏବେ ପେଟ୍ରୋଲ ଟ୍ୟାଙ୍କ ପାଖକୁ ପଳେଇ ଆସିଛି। ତ ସେଠି ଦେଖୁଥିବ ଗୋଟେ ପୋଲିସଟେ ଆଗରେ କ୍ରସ୍ କରି ପଳାଉଛି ପୁରା ନାଲି ଆଖି କରିକି। ତ ଦେଖିପାରୁଥିବେ, ସେଇଠି ଗୋଟେ ତିନିଟା ଲାଇନ୍ ହେଇଥିଲା। ସେଇଠି ଝଗଡ଼ା କରିବାକୁ ଆମର ପୋଲିସ ଆଉ ପଳେଇଛନ୍ତି। ତ ସେଠି ପିସିଆର ଭ୍ୟାନ୍ ବି ପଳେଇ ଯାଇଛି, ଦେଖିପାରୁଥିବେ। ତେବେ ଆମର ପେଟ୍ରୋଲ ଟ୍ୟାଙ୍କିରେ ଆମେ କହିଲୁ, ଭାଇ ଛାଡ଼ ସେ କଥା, ଆମର କ'ଣ ଯାଉଛି, ଆମେ ତ ପେଟ୍ରୋଲ ଟ୍ୟାଙ୍କିରେ ଠିଆ ହେଇଛୁ, ଆମେ ପେଟ୍ରୋଲ ପକେଇବୁ ବୋଲି। ତ ଦେଖିବ କି ପ୍ରକାର ଗହଳି, ସମସ୍ତେ ଠେଲା ପେଲା ହେଉଛନ୍ତି, କେମିତି ଜଲ୍ଦି ପେଟ୍ରୋଲ ପକେଇକି ତାଙ୍କର କାମରେ ଯିବେ। ତ ଦେଖିବ ତ, ମୁଁ ପୁରା ଘଣ୍ଟାଟେ ଧରିକି ଠିଆ ହେଇଛି ପେଟ୍ରୋଲ ଟ୍ୟାଙ୍କିରେ। ଶେଷ ଯାଏଁ ଅନେଇକି ରୁହନ୍ତୁ, ଦେଖିବେ ମଜା କେମିତି ହେଉଛି। ତ ଦେଖିବ ତ, ଏମିତି ଗହଳି କିଛି ହେଇଛି। ମୋର ଗୋଟେ ପଟ ଲାଇନ୍, ଆଉ ଗୋଟେ ପଟ ଲାଇନ୍ରେ ଆଉ ଗୋଟେ ମୋ ଭାଇ ଜଣେ ଠିଆ ହେଇଛନ୍ତି। ତ ଦେଖିପାରୁଥିବେ କି ପ୍ରକାର ଗହଳି। ଦେଖନ୍ତୁ କି ପ୍ରକାର, ଏଇଠି ମୁଁ ତେଲ ପକାଇବାକୁ ଆସିଛି। ଭାଇ, ତେଲ ପକାଇବାରେ କିଛି କଥା ନାହିଁ, କିନ୍ତୁ ଖରାରେ ଯେଉଁ ପ୍ରକାର ଠିଆ କରୁଛନ୍ତି, ପାଣି ଖଣ୍ଡେ ତ ଦେଇପାରନ୍ତି ସେତିକି। ଜିରୋ ସିଭିକ୍ ସେନ୍ସ ଭାଇ, ଜିରୋ ସିଭିକ୍ ସେନ୍ସ। କିଛି ବି ଜଣା ନାହିଁ ୟାଙ୍କୁ। ଖାଲି ତାଙ୍କୁ ଜଣା ହେଇଛି କିଏ କ'ଣ କରିଦେଉଛି କି ନ କରିଦେଉଛି। ଭାଇ, ଏଇଗୁଡ଼ା ହିଁ ତାଙ୍କୁ